ଜାଣିଛି ସେ ରକ୍ତ ହେଉଛନ୍ତି ଆମେ ତାକୁ ବିଶ୍ୱାସ କରି ଭୁଲ କରୁ ରକ୍ତ ତାଙ୍କୁ ଭଲ ଲାଗେ ଆଉ ତମକୁ ଖାଇଦେବ ରକ୍ତ ସବୁ ପିଇଦ ତ ମରିଯିବ ମୁଁ ରାଣ୍ଡ ହେଇଯିବି ଲା ହବ କଥା
ଛୁଛା ମାମନ୍ତରେ ଚଚୁମୁଳ ସା ଆଜିକାଲି ଯୋଉ ସ୍ତ୍ରୀ ଲୋକମାନେ ସ୍ୱାମୀକୁ ମିଛ କହିକି ପର ପୁରୁଷ ସହିତ ପ୍ରେମ କରୁଛନ୍ତି ତାଙ୍କୁ ଧରିବା ପାଇଁ ଏଇ ବାଟ ଠିକ ମୁଁ କଥା କହୁଛି କଣ ଆଜି ମୋ ଝିଆରି ଆସିବା କଥା ପଚାରିବି ଆଗରୁ କେବେ ବିରିୟାନୀ ପାର୍ଟ କରିଛି ନା ଏବେ ଏବେ କରୁଛି।